ତ ଫ୍ରେଣ୍ଡସ୍ ଦେଖନ୍ତୁ ଆମ ଦିବ୍ୟା ମୋ ଯେମିତି ଟିକେ ମାନେ ନିଦ ଲାଗିଯାଇଛି ସିଏ ତାର ପୁରା ଚେୟାରରେ ଚଢ଼ି ଖେଳୁଛି ଯଦି ଏଠି ଓଲଟି ପଡ଼େ କ'ଣ ହବ କୁହନ୍ତୁ ନା ଦୁଇ ଜଣ ମୋତେ ବି ବହୁତ ମାନେ ତଙ୍ଗ କରୁଛନ୍ତି ସବୁବେଳେ ଏମିତି ସବୁ ଚେୟାର ଫେୟାର ଚଢ଼ି ଯାଉଛନ୍ତି ତା ଦେଖା ଦେଖି ଇଏ ବି ପଳାଇ ଆସିଲା ଦିବ୍ୟ ପଳାଇ ଆସିଲା ମାମା ତମେ ଏମିତି ଷ୍ଟାଇଲରେ ଉଠୁଛ କେମିତି ବାବା ପଡ଼ିଯିବ ମାମା ଆଚ୍ଛା ମାମା ପେପି ପେପି ନିଅ ପେପି ନିଅ ତମେ ପଡ଼ିଯିବ ପଡ଼ିଯିବ ମାମା ଆଚ୍ଛା ଠିକ୍ ଅଛି ଆମେ ହ୍ୟାଲୋ ବେବି ଦିଦି ମୁଁ ଡରିଯିବ ବା ପଡ଼ିଯିବ ଆଚ୍ଛା ପଳେଇ ଆସ ପଡ଼ି ପଡ଼ି ମାମା ଗେଲି ମାମା ଗେଲି ମାମା ଗେଲି ମାମା ମୁଁ ଗେଲି ମାମା ନମସ୍କାର କରିଦିଅ ଜଗନ୍ନାଥକୁ ଫ୍ରାଙ୍କିସ୍ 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 ମାମା ଫ୍ରାଙ୍କିସ୍ ଫ୍ରାଙ୍କିସ୍ କରିଦିଅ ଫ୍ରାଙ୍କିସ୍ କରିଦିଅ ମାମା ଟିକେ ଫ୍ରାଙ୍କିସ୍ ମାମା ଟିକେ ଫ୍ରାଙ୍କିସ୍ ଫ୍ରାଙ୍କି ହେଟେ ଘ ହେ ପାପୁନି କାଇଁ ମୋ ପାପୁନି କାଇଁ ମାମା କ'ଣ ହେଉଛି କ'ଣ ହେଉଛି ମାମା ମାମା ଏଇନା କ'ଣ କରିଛି କି ଖେଳୁ ଖେଳୁ ଡ୍ୟାନ୍ସ ଡ୍ୟାନ୍ସ କରିଦେ ଟିକେ ନାଚ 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 ମାମା ଦିଆ ଦିବ୍ୟା କ'ଣ ହେଉଛି ଧୋଇଦିଅ ମୋ ମାମା କାଇଁ ହାଇ ହାଇ କରିଦିଅ ହାଇ ହାଇ କରିଦିଅ ମାମା ଟିକେ ହାଇ ହାଇ କରିଦିଅ ହାଇ ହାଇ କରିଦିଅ ମସ୍ତି କାଇଁ ପୁରା ନା ମାମା କ'ଣ ମାମା ଖେଳୁଛ ମାମା କ'ଣ ହେଉଛି କି ବୋଲି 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 ଧୀରେ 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 ଆସ ଆସ ପଳେଇ ଆସ ପଳେଇ ଆସ ଆସ।